ମା ହ୍ୟାଲୋ। କୋଉ ମାଛ କରୁଛୁ? ହଁ ଭଜା କରିବୁ ନା? ନା ସୋରିଷ ଆମ୍ବୁଲ ଦେଇକି ତାକୁ ଝୋଳ କରିବି। ହଉ। ତୋର ଏ ହସରେ ଆଜି ଝରୁଛି ମିଠା ପ୍ରେମର ଗୀତଟି। ତୋର ଏ ପାଉଁଜି ଆଜି ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥି ତୁ ସବୁଦିନ ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର। ସବୁ ଋତୁ ବି ଫଗୁଣ ମୋରି ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି